କେତେ ବିକଳ ହେଇକି ଡାକୁଛି। ତ ଏଠି ଦେଖିବେ ମସଲା ପୁରା କଷି ଆସିଲାଣି। हेलो हाय गुड मॉर्निंग नमस्कार जय जगन्नाथ। तो आपण मानक गोटे नुआ सकाळ आ फ्रेश ब्लॉग रे ढेर सारा स्वागत। आज हूँ जन्माष्टमी तो आपण मानक जन्माष्टमी अनेक अनेक शुभेच्छा और अभिनंदन। ए ब्लॉग तो माने आपण माने देखला बेलको ऑलरेडी जन्माष्टमी पळैतो फिर भी मोर कर्तव्य सब पर्व रे मो विश करे तो विश करदेली। आज ता संग बुद्धि ओषा भी अच्छी जा हो गोटे उपास रे मोर दीटा पळैबो माने गोटे दिन रे मोर दीटा उपास सरजो कना एबे उपास रहइबा माने देह एते वीक हे जाय जे कोन काली रात रे माने 10-12 थर मोर स्लो मोशन होती राति जाक मुझे दौड़ी सकाल तो भावुली बोधे गाधे पाधे पूजा पर्चना करें कि माने सब ठीक ठाक कर सका उठी परटा भजा कली बाप पुओ खाइले परटा सिमेई से टिफिन ने गेलु पे सुजी कली नानी खुआईदे तापर गाधे पाधे बालुंगा पूजा कली तापर मंदिर भी जाइलु। आज किसी मंदिर ब्लॉग करना क्या संध्या बेलू गले तो ब्लॉग करी मंदिर भी जाइलु मंदिर आसी पुणी गल ब्लॉगटा देखले जापर सब। तो मंदिर आसी बुद्धि ओषा नड़िया सिंदूर हलदी सब देके आसली तो ये भाविली कि इंट्रो ब्लॉग आ सका विश करनी तो चलते विश करना। तो चलते आज स्टार्ट करवा ये सुंदर वीडियोटी। एक्चुअली नई कूल सब नई कूल आसी ना ना माने नई रे जाई के सब करो नई है सेठी नई की गले कुंबरी ठान न देखा कोन पे किते छोट बड़ छोट असली आनी नहीं बेस नहीं कैसे तो बुद्धि ओषा नड़िया 3टा आ हलदी सिंदूर जयस दे आसबि 3 छुआ 3टा नड़िया माँ जाई देकी आइले माँ जाई देकी आसिलानी नड़िया हलदी सिंदूर जीवा ठाकुर पूजा केते सुंदर काम करछन्ती। एठी हमर बुद्धि ओषा पूजा हुए कि आनी के नड़िया भी दे गलानी नड़िया सालु बना भी बांधिनी गुआ भी देनी है गुआ 3टा आउ थे गुआ 3टा नेकी गली कौन करे बुडुले ठोड़ी कौन कृष्ण रही सब कौन कर जन्माष्टमी देखा सका मत कहला मामा मो कृष्ण रही सब कर मोटे ब्लॉग बने दो मुझे कहली हाँ धरिकी देखो सीधा तो यहाँ गोटे ड्रॉइंग कर आउ यहाँ कौन गलु यहाँ करूँ बोधे यहाँ देखी आ गुडुल भी आज जन्माष्टमी कर डाडी भाया तार डाडी जमी परटा खाती माने उष्णा खाती सी सेमती परटा खाई सब वर्ष करे जन्माष्टमी जागर तो बर्तमान आमर गेलु कृष्ण बेश नब अलता लगा चलची
ଭଲ ଆସିବ ସେଇଠୁ ସୁଟିଂ ନବୁ ଏଉଠୁ ଭଲ ଆସିବ ନହେଲେ ତୁ ସେପଟୁ ଗଲେ ଇଏ ହବ ଆଉ ଆଉ ପିନ୍ଧିବା ଆଉ କାନର ନାଇଁ ବା ନା ନା ଏଥିରେ କାନର ମୁଁ ଆଣି ନଥିଲି କିଣି ଏ ସବୁ ଅଲଗା ଅଲଗା ସେଟ୍ ଥିଲା ଏଇଟା ମୁଣ୍ଡରେ ବନ୍ଧା ହବ ଧନର ଏଇଟା ଏଗୁଡ଼ା ସବୁ ଅଲଗା ଅଲଗା କୃଷ୍ଣ କାହିଁକି କନେଇ ପୁରା କନେଇବେ ପେଣ୍ଡାଟି ମାମା ନେଇଯିବେ ଗୁଡି ନାନୀ ଦେଖେଇଦେ ଗୁଡି ଟିକେ ଅନେଇ ଦେଇଥାଉ ଖାଲି ଭଲ ଲାଗିଲାନି ଅଧା କେତେ ଝିଅ ପିଲାଟା 5 ଇଞ୍ଚ ଚି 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 ଝିଅ ପିଲାଟା 5 ଇଞ୍ଚ ଛି ଗୋଟେ ପିଲା ଝିଅଟା लो 5 ଇଞ୍ଚ ଛି ଛି ହଁ ଭାତ ଦିଟା ଖାଇ ଦେଇଛି ତ ଆମର କୃଷ୍ଣ ପାଖାପାଖି ହେଇ ସାରିଲେଣି ପୁରା କମ୍ପ୍ଲିଟ ଆମର କୃଷ୍ଣ ପୁରା ଦେଖା ଯାଉଛନ୍ତି ପ୍ରପର କୃଷ୍ଣ ଆଉ କୃଷ୍ଣ ଟିକେ ଆଜି ଭାତ ଖାଇ ଦେଇଛନ୍ତି ତାଙ୍କ ଡୋଲଟା ବାହାରି ଯାଇଛି ଆଜି କାହା ଘରେ କଣ ପଶିକି ଖାଇଥିବେ ତାଙ୍କ ଠିକ ଠିକଣା ନାହିଁ କାହା ଘରେ ପଶିଥିବ କଣ ସେ ଖାଇ ହାଣ୍ଡି ଭାଙ୍ଗିଥିବ ଏଇ ମା ଘରୁ ପଶ ଖୁଡି ତମ ଘରେ କଣ ରଖିଛ ଖାଇବାକୁ ଦବ ତାକୁ ଆମର କିଛି ନାହିଁ ଆମେ ଖାଇ ପିଇ ସାରିଲୁଣି ଏ ଗଲା ଏଇଠି ପ୍ରଥମରୁ ମନା କରିସାରିଲେଣି ଆଉ କଣ ମୋ ପୁଅ ଯିବ କହିଲ ଖୁଡି ଆମେ ସବୁ ପିଇ ସାରିଲୁଣି ସାବୁ ହଁ ହେଇଛି ତମେ କରିଛ ଆଉ ହବନି ଏ ଧନ ତ ରାଧା କିଏ ଏ ମା କୁ ରାଧା କରିବୁ ନା ଏ ମା କୁ ରାଧା କରିବୁ ଏଇଟା ରାଧା ଆଉ କେହି ହେଇପାରିବେନି ସେ ତାର ସେଇ ମା ରାଧା ସେଇ ମା ମୋ ଛୁଆକୁ ପିଟି ଦେଲା କେଡେ ଜୋର ଛୁଆଟା ଆଇ ସାରିଛି ଲାଗିଦେଲା ଇଏ ପିଟି ଦବ ନା କଣ କୃଷ୍ଣ ଆସ ତାକୁ ତୁ ଛାଡିଦେ ଯୋଉଗୁଡା ଟ୍ରେଡିଂ ଥିବ ସେଇଗୁଡା ବାହାର କରିବ ମା ତୁ ଛାଡିଦେ ସେ ଚାଲିକି ଆସୁ ମା ଦି ଚାରିଟା ଖଣ୍ଡ ଫଟୋ ଆମେ ଉଠେଇବୁ ଏବେ ଏଠି ମାଙ୍କ ପାଖକୁ ଯା ଏଠି ମାଙ୍କ ପାଖକୁ ଯା ମାଙ୍କ ପାଖକୁ ଯା ଫଟୋ ଉଠେଇଦବା ତାପରେ ଦିଦା ସାଙ୍ଗେ ଭାଇ ହଁ ଏଇଟା ଅଦା ମଝିରୁ କାନ୍ଦ ରାଗିକି ପଳେଇଲା ତାହେଲେ ତମ ଗୀତ ବାହାର କଲା ଆଉ ଏଇଟାରେ କଣ କରିବ ଅଲଗା ଗୀତ ବାହାର କର ଦେହ ଗଲୁ କି ବିକଳ ହେଇକି କେତେ ବିକଳ ହେଇକି ଡାକୁଛି ଆସୁନା ଏ ନ ଆସୁ ଦିଦା ଏଇଠିକି ଇନଷ୍ଟା କରିବା ଦିଦା ଇନଷ୍ଟା କରି ଦେଖିଲୁ କାହିଁ ଡାକୁଛି ମୋ ପୁଅ ଡାକୁଛି ମୋ ବୋପା ମୁଁ ଭାଇ ତୋର ଧରିବି କେତେ କଥା କହୁ ଦିଦା ଆସୁନି ଭିଡିଓ କରିବା ପାଇଁ ଦିଦାକୁ ଲିଟର 5 ଲିଟର ତେଲ ଦରକାର ଭାଇ ବାବା ଫୋନ କରିଦେଲାନି ସେ ବଇଁଶି ମଡେଲ କୃଷ୍ଣ ଧନ ଚାଲ କିଛି ନାହିଁ ଶୁଖିଯିବ ତ ମା ବାଜିଗଲା ଆଉ କଣ କରିବା ହେଇ ତ ଗଲାଣି ଗୁଡୁଲର ଗୋଟେ ଖଣ୍ଡିଆ ହେଇଗଲା ବଦମାସି ଗାଡି ସନ୍ଧିରେ ଯାଇ ପଶିବ ସେଇ ବଣରେ ଚାଲ ଗୋଟେ ରିଲ ସୁଟ ତ କୃଷ୍ଣ ଆମ ଘରକୁ ଆସିଥିଲେ ତାଙ୍କୁ ଦହି ପାଣି ଦିଆଗଲା ପିଇବାକୁ ଦହି ପାଣି ଭଲ ଲାଗୁଛି ଖଟା ଲାଗୁଛି ଦହି ପାଣି ଖଟା ଲାଗୁଛି ଆଉ ଲହୁଣୀ ଖାଇବ ଲହୁଣୀ ନାଇଁ ଦେହ ମୁଣ୍ଡ କଣ ହେଇଗଲା ଏବେ ସବୁ ପାଣି ପିଇଲା ଏମାନେ ସବୁ ଦହି ପାଣି ପିଇଲେ ମୋର ଲେମ୍ବୁ ପାଣି ମୋର କଫ ଜକି ବିନା ଓସିଆରେ ବେଶୀ ପିଅନ୍ତି ତମେ ଗେଟଅପ ଦବ ମୁଁ ଓହ୍ଲେଇବି ନା ବାହାରେ ଦେଖ ଭିଡିଓ ଗୁଡା କେତେ ସଫା ଆସିନି ଘର ଭିତରେ କରିବ ଭଲ ଆସୁନି ସଫା ଆସିନି ତମ ଫୋନ କେଥରକ ଏବେ କୃଷ୍ଣ ଡ୍ରେସ ବି ଓହ୍ଲା ବସି ପଡିଲା କଣ ମୁଁ ଏକା ଓହ୍ଲେଇ ପାରିବିନି ବସିଲେ ପାଣି ପିଇବି ଦେ ପାଣି ନେଇ ଓଲା ମାର ମୁଁ ଧୀରେ ଧୀରେ ଓହ୍ଲେଇଦେବି ତମେ ଦି ଜଣ କଂସାଏ ପିଇଲ ଆମେ ଓଷା କରୁଛୁ ତମେ ଓଷା କରୁଛ ମୁଁ କରିଛି
ପରଟା ଖାଇଥିବା ପରଟା ଡାଲି ଆଳୁ ଚକଟା ବିଲାତି କଟା ଏଗୁଡ଼ା କଣ ଖାଇଥାଏ ରୂପା ଘରୁ ରୂପା ମୁଁ ଆଣିଥିଲି ଯାଇକି କୁଡ଼ି ଘରୁ କହିଲି କୁଡ଼ି କ'ଣ ଟିକେ କରିଛ ଅରୁଆରେ ଦେଲ ଆଉ ଆମର ତମେ ଯାହା ଉଷୁନା କରିଥିଲ ମୁଁ ଉଷୁନା ହେଉଛି ପୁଣି ଗ୍ୟାସ୍ ବୁଝି କରିବି ଜଣ ପାଇଁ କେଦାଇ କରିବି ନା ହଁ ଆମର ଡାଲି ଟିକେ ହେଇଛି ଭଜା ଟିକେ ହେଇଛି ନେଇଯାଅ ସେଇଆ ଗଣିକି ତାକୁ ପରଟା ଆଇସା ତ କିଛି କରନି ନା ମୁଁ ସିମେଇ ଖାଇବି ଆଇସା ତ କିଛି କରନି ପାଉଁଜିଟା ଓହ୍ଲେଇଦବା ହେଲା ସେଇଟା ଆଗ ପାଉଁଜିଟା ଓହ୍ଲେଇଦବା ହେଲେ ଦିଟା ଅଟେନ୍ତି ତ ଆମର ଏବେ ତ 5ଟା ପରେ ହେଇଗଲାଣି ଆଉ ଖରାବେଳେ ନିଦ ହେଲାନି ଶୋଇଲିନି ଆଉ ଏବେ ଟିକେ ଲହୁଣୀ ବାହାର କରିଦେଇଛି କୃଷ୍ଣଙ୍କ ପାଇଁ ଭୋଗ ହେବାକୁ ଯିବ ଆଉ ଏବେ ଯିବି ଟିକେ ବେସନ ଜନ୍ତି ଦେବି କାହିଁକିନା ଆଜି ରାତିରେ ବୁଟ ବେସନ କଖାରୁ ପୋଟଳ ପକେଇକି ତରକାରୀ ହେବ ଆଳୁ ପଡ଼ିବ ପଛରେ ପଡ଼ିବ ଆଉ ଏଠି ବୁଟ ଅଲରେଡ଼ି ବତୁରେଇ ଦେଇଛି ତ ଯିବା ରେଡ଼ି କରିଦେବା ତ ଆଜି ଅରୁଆରେ କେମିତି ବୁଟ ଆଳୁ କଖାରୁ ବେସନ ତରକାରୀ ସେଇଟା ଆପଣଙ୍କ ସହିତ ସେୟାର କରିକି ରଖନ୍ତୁ ତ ଏଠି ବୁଟକୁ ମୁଁ ବତୁରେଇ ଦେଇଥିଲି ଆଉ ଟିକେ ବତୁରିବ ତାକୁ ରେଡ଼ି ମୁଁ କରିଦେଉଛି ଏଠି ଆଳୁ କଖାରୁ ଆଳୁ ପକାଇବା କଥା ନୁହଁ ଆମର ଡାଇବେଟିସ୍ ଲୋକ କିନ୍ତୁ ଆଜି ପକାଇ ଦେଇଛି ଓଷାବାର କଥା ତ ଟିକେ ଆଳୁ ନ ପଡ଼ିଲେ ଖାଇ ହେବନି ଆଉ ଏପଟେ ପୋଟଳ କାଟି ନେଇଛି ବଡ଼ ବଡ଼ କରି ୟାକୁ ଛାଣିବି ଏଠି ତେଲ ବସି ଦେଇଛି ଆଉ ଏପଟେ ଟିକେ ଟମାଟୋ ଭାଜିଛି ଟମାଟୋ ଟିକେ ହାଲକା ଭାଜି ହେଇଗଲା ଏବେ ଟିକେ କାଜୁ ଭାଜିବି ଏବେ ଆଧରେ ଟିକେ ଲୁଣ ହଳଦୀ ପକେଇକି ପାଣି ଦେଇ ଘୋଡ଼େଇଦେବା ତାକୁ ଲୁଣ ହଳଦୀ ପକେଇ ଦେଇଛି ତାକୁ ଘୋଡ଼େଇକି ରଖିଦେବା ଆଉ କିଛି ସମୟ ପରେ ୟାକୁ ସିଝେଇବି ଆଉ ଏପଟେ ଟମାଟୋ କାଜୁ ଭାଜିଛି ତ ଏଠି ବେସନ ଜନ୍ତାକୁ ଥଣ୍ଡା କରିବା ପାଇଁ ଥୋଇ ଦେଇଥିଲି ଆଉ ଥଣ୍ଡା ହେଇଗଲାଣି ଆକୁ ଏବେ ପିସ୍ ପିସ୍ କରି କଟିକି ଛାଣିବା ଆଗ ପୋଟଳ ଛାଣିଦେବି ତାପରେ ବେସନ ଛାଣିବି ଛୁରୀଟାକୁ ଟିକେ ତେଲ କଡ଼େଇରେ ପୁରେଇ ଦେଲି କାହିଁକିନା କାଟିଗଲେ ଭଲ ପୁରା ସେଟ୍ ଅନୁସାରେ କଟିବ ତ ଏଠି ମସଲାରେ ନେଲି ଅଦା ଖଣ୍ଡେ ବେଶୀ ନେଇନି ଅଳ୍ପ ନେଇଛି ତେଜପତ୍ର 2ଟା ଆଉ ବଡ଼ ଅଳେଇଚ ଗୋଟେ 2ଟା ଗୁଜୁରାତି ଆକୁ ଭଲସେ ବାଟିକି ଗୋଟେ ଚିକଣ ପେଷ୍ଟ ବନେଇଦେବା ସେପଟେ ବସେଇଦେଲି ବୁଟକୁ ଆଉ ବେସନ ବି ସବୁ କାଟି ନେଇଛି ପୋଟଳ ବି ହେଇ ଆସିଲାଣି ଆଉ ଏପଟେ ଆମର ଅଟା ଦଳା ହେଇଗଲାଣି ପୁରୀ ଫିଙ୍ଗା ଚାଲିଛି ଅନ୍ଧାର ହେଇ ଆସିଲାଣି ଆଉ ମୋର ଏଠି ବେସନ ସବୁ ଛଣା ସରିଗଲା ପୋଟଳ ଛଣା ସରିଗଲା ଆଉ ଗେଲୁର ଗୋଟେ ରୁଟି ବି କରିଦେଲି ତା ପାଇଁ ବତୁରେଇବି ଆଉ ଇଏ ଫୋନରେ କହିଲେ ମୁଁ ପୁରୀ ଖାଇବିନି ମୋ ପାଇଁ ପରଟା କରିବ ତ ତାଙ୍କ ପାଇଁ ଏଥିରେ ପରଟା କରିକି ରଖିଦେଲି ଏବେ ଯିବି ତରକାରୀଟା ସିଝିଛି କି ନାହିଁ ଦେଖିବା ତ ଏଠି ତେଲ ପକେଇ ଦେଇଛି ତ ଏଠି ମସଲାରେ ନେଇଛି ମୁଁ ଧନିଆ ଗୁଣ୍ଡ ଜିରା ଗୁଣ୍ଡ ଏଇଟା ହେଉଛି କରି ମସଲା ଏଇଟା ଲଙ୍କା ଗୁଣ୍ଡ ଆଉ ଏଇଟା ତ ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଟମାଟର କାଜୁ ଆଉ ଗୋଟା ଗରମ ମସଲା ଆଉ ଟିକେ ଜିରା ନେଇଛି ଛୁଙ୍କ କରିବା ପାଇଁ ଆଉ ଏଠି 2ଟା ତେଜପତ୍ର ଅଛି ତ ଏବେ ଏଠି ତେଲ ତାତିଗଲାଣି ଅଳ୍ପ ଟିକେ ଜିରା ପକେଇବା ବେଶୀ ନାହିଁ ଆଉ 2ଟା ଗୋଟା ଶୁଖିଲା ଲଙ୍କା ପକେଇଛି ତ ଏବେ ସିମ୍ କରିକି ମସଲାଟା ପକେଇବି ତ ଏବେ ଆଜିରେ ପାଣି ବି ଟିକେ ଦେଇଦେଇଛି ଯେହେତୁ କାଜୁ ବଟା ହେଇଛି ଏଇ ଟାଇପ୍ର ବହଳ ରହିବ ଆଉ ଏଠି ସବୁ ଗୁଣ୍ଡ ମସଲା ନେଇଛି ସବୁ ହାଫ୍ ଚାମଚ ବେଶୀ ମସଲା ନେଇନି ହାଲକା ମସଲା ଦେଇକି କରିବାର ଅଛି କାହିଁକିନା ଉପବାସରେ ଅଧିକ ମସଲା ଖାଇଲେ ସେଇଟା ଗ୍ୟାସ୍ ହେଇଯାଇଥାଏ ଆଉ ଏବେ ଆଦେହରେ ଟିକେ ହଳଦୀ ପକେଇବି ହଳଦୀ ନ ପକେଇଲେ ଚଳିବ ଯେହେତୁ ଡାଲମାରେ ପଡ଼ିଛି କିନ୍ତୁ ଟିକେ ହଳଦୀ ପକେଇଦେବା ତରକାରୀ ଭଲ କଲର୍ ଆସିବ ମସଲା କଷି ଆସିଲାଣି ଏଇ ସମୟରେ ଆଦେହରେ ପୋଟଳ ଟିକେ ପକେଇଦେବା ପୋଟଳଟା ଟିକେ କଷି ହେଇଗଲେ ଭଲ ଛାଣି ଦେଇଛି ଆଉ ଟିକେ କଷିଦେଲେ ବି ଭଲ ତ ଏଠି ଦେଖିବେ ମସଲା ପୁରା କଷି ଆସିଲାଣି ଆଉ କେତେ ସୁନ୍ଦର ତେଲ ବାହାରିଲାଣି ଆଉ ବହୁତ କମ୍ ତେଲ ବି ଦେଇଥିଲି ତ ଏଇ ଛୋଟ କରେରେ ତ ଜାଗା ହେବନି ଆ ଦେହକୁ ଏଇଟା ପଲଟେଇ ଦେବି ତ ଏବେ ପାଣି ସହ ଦେଇଦେଲି ଆଉ ବୁଟ ତରକାରୀରେ ବି ଲୁଣ ଦେଇଥିଲି ପୋଟଳରେ ବି ଲୁଣ ଦେଇଥିଲି ମାନେ ଛାଣିଲା ବେଳେ ବେସନରେ ବି ଜନ୍ତିଲା ବେଳେ ଲୁଣ ଦେଇଥିଲି ତ ସେଇ ଅନୁସାରେ ସ୍ୱାଦ ଅନୁସାରେ ବେଶୀ ଲୁଣ ନାହିଁ ପୁରା ହାଲକା ଲୁଣ ଦେବି ମୋତେ ବି ଡର ଲାଗୁଛି କାଳେ ଲୁଣିଆ ହେଇଯିବ ବେଳେବେଳେ ମୋ ହାତରେ ଲୁଣିଆ ବି ସବୁ ହେଇଯାଉଛି ଏବେ ଆଉ ଆକୁ ଟିକେ ଭଲସେ ଫୁଟିବାକୁ ଦେବା ଅଳ୍ପ ବେସନ ପକେଇବି ଆଉ ଅଳ୍ପ ଛଣା ବେସନ ରଖିଦେବି ତ ଏବେ ଝୋଳ ଫୁଟିଲାଣି ପକେଇଦେବା ବେସନ ସବୁ ପକେଇବେନି ଅଳ୍ପ ପକେଇବି
ଆଉ ଗୋଟେ ଫଇସଲା ସେ ବଡ଼ କରେଇଟା ହେଇଥିଲେ ହେଇଥାନ୍ତା ନା ବଡ଼ କରେଇରେ ଆମର ତେଲ ରହିଯାଇଛି। ତସଲାଟା ବସିବି କୋଉ ତସଲାଟା? ସିଲଭର ତସଲାଟା। ସିଲଭର ଏଇଥିରେ ଟିକେ ପାଣି। ତରକାରୀ ପୁରା ରେଡ଼ି। ଏବେ ଆଦେହରେ ପକାଇଦେବା ଧନିଆ ପତ୍ର ଆଉ ଗରମ ମସଲା। ବାକି ଖାଇଲେ ଟେଷ୍ଟ ଜଣାପଡ଼ିବ କ'ଣ ହେଇଛି ଲୁଣ ହେଇଛି କ'ଣ। ଆଉ ଆମର ଏପଟେ ପୁରୀ ବି ହେବା ଷ୍ଟାର୍ଟ ହେଇଗଲାଣି। ନାନୀ ପିନ୍ଧିଦେବେ ମୁଁ ଛାଣିଦେବି ସରିଯିବ କାମ। ତାପରେ ପୁଣି ଭୋଗ ସଜଡ଼ା ହେବ ଠାକୁରଙ୍କୁ। ଗ୍ୟାସରେ ତାଉ ପାଉନି ମୁଁ ବେସନ ବହୁତ କଷ୍ଟରେ ଛାଣିଲି ବାସ୍। ମେନ୍ ଜିନିଷଟା ରହିଯାଇଛି। ଦଶଟା ରାତି ହେଲାଣି ସବୁ ଛୁଆ ଶୋଇପଡ଼ିଲେ। ଆମେ ଭୋଗ ନେଇକି ଆସିଛୁ ମନ୍ଦିରକୁ। ନିଦ ହେଇଯାଇଛି ମଝିରେ ମଝିରେ ମତେ ଖୋଜୁଛି ଏପଟେ ଆସିବ ଗୋଡ଼ ଧୋଇ। ତ ଚାଲନ୍ତୁ ମନ୍ଦିରରୁ ପୂଜା କରିକି ଆସିଲୁଣି। ଅନ୍ଧାର ହେଇଥିଲା ଆଉ କିଛି ବ୍ଲଗ୍ ସେଠି କଲି ନାହିଁ ମନ୍ଦିରରେ। ସ୍ତ୍ରୀ ଲୋକ ଗୁଡ଼ା ବହୁତ ଥିଲେ କାଳେ କିଏ କ'ଣ ଭାବିବ କିଏ କ'ଣ କହିବ ସେଥିଲାଗି କଲିନି। ଆଉ ତାପରେ ଅନ୍ଧାର ହେଇଥିଲା ଆସିଲା ବେଳକୁ ଫ୍ଲାସ୍ ଲାଇଟ୍ ମୋବାଇଲରେ ଦେଖିକି ନାନୀଙ୍କୁ ପ୍ରବଳ ଡର। ଫ୍ଲାସ୍ ଲାଇଟ୍ ଆସିକି ପହଞ୍ଚିଲି। 4ଟା ପୁରୀ ନେଇଥିଲି ଖାଇପାରିଲିନି 2ଟା ପୁରୀ ଖାଇଲି ଆଉ ଥୋଇଦେଲି ମାନେ ଦେହ ଏତେ ଜୋର ଥରିଲା। ଆଉ ଖାଲି ଫଳ ଟିକେ ଆଣିକି ଏତେ ଖଣ୍ଡେ ଖାଇଦେଲି ଗିନାରେ। ତ ଚାଲନ୍ତୁ ରେଷ୍ଟ ନେବା ବହୁତ ବାଧା ଲାଗୁଛି। ଆଉ ଆଗ ଭଳିଆ ଉପାସରେ ରହି ହେଉନି। ଆଗରୁ ଯେମିତି ରହିଯାଉଥିଲେ ଏବେ ରହିଲା ବେଳକୁ ଦେହ ମୁଣ୍ଡ କ'ଣ ହେଇଯାଇଛି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ ବାଏ। ଗୁଡୁଲୁ ଆମର ବାଉଳି ହେଉଛି ନିଦରେ କ'ଣ କହୁଛି ନାଇଁ ନାଇଁ ସରି ଭୁଲି ଯାଇଥିଲି କାଲି ନେଇ ଆସିବି। ଆଉ କ'ଣ କହିଲେ ସେ ସ୍ୱପ୍ନରେ ବି ତା ସ୍କୁଲ ରାଇଜରେ ଉଡ଼ୁଛି। ଟାଇମ୍ ଆସି 11ଟା ହେଇଗଲାଣି। ତ ଚାଲନ୍ତୁ ଶୋଇବା। ବାଏ ୱାନ୍ସ ସେକେଣ୍ଡ ବାଏ।